ଚାଲୁଣି କହୁଛି, ଛୁଞ୍ଚିକି ତୋ ଗାଣ୍ଡରେ ଗୋଟେ କଣା। ଓ ନିଜ ଉପରେ ପଇଲା ବେଳକୁ ଚୁପ୍, ପର ଉପରେ ପଇଲା ବେଳକୁ ଜୋରେ ରାଉ ରାଉ। କିଟି ଅଚ୍ୟୁତ ସାମନ୍ତକୁ ଶୋଇଦେଲେନି। 24 ଘଣ୍ଟା ସିଏ ପାରିଲା କୋଉଠି, ଛିଙ୍କିଲା କୋଉଠି, ଜଗିକି ରହିଲେ। ଆଜି ନିଜ କର୍ମଚାରୀ ମନା ବେଳକୁ, ମରିଗଲା ବେଳକୁ ଆଉ ଓଟିଭିର ଭାଷା ନାହିଁ କି କଥା ବି ନାହିଁ, ପୁରା ନୀରବ। ବୈଜୟନ୍ତଙ୍କର ମାନସ ସନ୍ତାନ ଓଟିଭି ନୀରବ। ଯେତେବେଳେ କିଟିରେ ଗୋଟେ ନେପାଳୀ ଝିଅ ମଲା, ଓଟିଭି କି ନିଦ ହେଲାନି ରାତିରେ, ଏଇ ଦିନରେ ଭୋକ ହେଲାନି। 24 ଘଣ୍ଟା ବଜେଇଲେ, ପୁରା ଉତ୍ପାତ କରିଦେଲେ ଓଡ଼ିଶାକୁ। ଆଜି ନିଜ ଘରେ ଯେତେବେଳେ ଘଟଣା ଘଟିଛି, ଓଟିଭି ନୀରବ। ସଂକଳ୍ପ ନାମକ ପିଲା ଓଟିଭିରେ କାର୍ଯ୍ୟ କରୁଥିଲେ, ଆଡ଼ଭର୍ଟାଇଜ କଲେକ୍ସନ୍ କରୁଥିଲେ। ତାଙ୍କୁ ଏତେ ପ୍ରେସର କଲା ଯେ ଓଟିଭି, ସେ ବାଧ୍ୟ ହୋଇ ମୃତ୍ୟୁ ଆଡ଼କୁ ଆଗେଇ ଗଲେ। ତେଣୁ ତାଙ୍କ ମୃତ୍ୟୁକୁ ଓଟିଭି ଲୁଚେଇ ରଖିଛି। କହିବ କି ବୈଜୟନ୍ତ ବାବୁ, ଆପଣଙ୍କ ସହଧର୍ମଣୀ ଜାଗି ମଙ୍ଗନ ମ୍ୟାଡ଼ାମ, ଆପଣ ନୀରବ କାହିଁକି? ଯେତେବେଳେ ରାଜଧାନୀରେ କ'ଣ ଗୋଟେ ଘଟଣା ଘଟି ଯାଉଛି, ଆପଣ ବାଡ଼େଇ ଛାତି ଧ୍ୱଂସ କରି ପକାଉଛନ୍ତି, କିନ୍ତୁ ଆପଣଙ୍କ କର୍ମଚାରୀ ମୃତ୍ୟୁଟାକୁ ଆପଣ ଲୁଚେଇଛନ୍ତି କାହିଁକି? ତା ଭିତରେ ଗୂଢ଼ ରହସ୍ୟ କ'ଣ, ପଦାକୁ ପ୍ରକାଶ କରିବେ କି? ଓଟିଭିରେ ବଜେଇବେ କି ଯେ ସଂକଳ୍ପ ମୃତ୍ୟୁର କାରଣ? ନା, ଏକଥା ଆପଣଙ୍କ ଘଟଣା, ଆପଣଙ୍କ ମିଡ଼ିଆର, ତେଣୁ ଆପଣ ନୀରବ ରହିବେ। ଚାଲୁଣି କହୁଛି, ଛୁଞ୍ଚିକି ତୋ ଗାଣ୍ଡରେ ଗୋଟେ କଣା। ଓ ନିଜ ଉପରେ ପଇଲା ବେଳକୁ ଚୁପ୍, ପର ଉପରେ ପଇଲା ବେଳକୁ ଜୋରେ ରାଉ ରାଉ। ତେଣୁ ମଙ୍ଗରାଜ ବାବୁ, ଏତେ ଟଙ୍କା, ବୈଜୟନ୍ତ ପଣ୍ଡା ମହୋଦୟ, ଆପଣ ଓଡ଼ିଶା ସରକାରଙ୍କର ହଜାର ହଜାର କୋଟି ଟଙ୍କା ହରିଲୁଟୁ କରି ଇଲେକ୍ଟ୍ରିକ୍ ବିଲ୍ ଖାଇଗଲେ। ତା ଦିହରେ ବି ଆପଣଙ୍କର ଅଭାବ ପଇଲା ଯେ ଗୋଟେ ଛୋଟ ପିଲାଟାକୁ ଏତେ କାମ ପ୍ରେସର ଦେଲ, ସେ ଆତ୍ମହତ୍ୟା କଲା। ତେଣୁ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ମିଡ଼ିଆର ଗୋଟିଏ କର୍ମଚାରୀ ସଂକଳ୍ପ, ଛୋଟ ପିଲା, ସିଏ ମଲା କାହିଁକି? ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲା, ସେ ମାଲିକ ଚୁପ୍ କାହିଁକି? ତେଣୁ ସବୁ ମିଡ଼ିଆ ଏକତ୍ରିତ ହୋଇ ବୈଜୟନ୍ତ ପଣ୍ଡାଙ୍କର, ଓଟିଭି ମ୍ୟାନେଜିଂ ଡାଇରେକ୍ଟର ଜାଗି ମଙ୍ଗରାଜଙ୍କର ମୁଖା ଖୋଲିବା ଦରକାର। ଆଉ ସିଏ ଆ ପରେ ଯେଉଁ ନ୍ୟୁଜ୍ ଉପରେ ବେଶୀ ବାଡ଼େଇ ଛାଟି ହେବେ, ସେତେବେଳେ ତାଙ୍କ ପୁରା ମୁଖା ଖୋଲିବାକୁ ପଡ଼ିବ। କିଟି ଅଚ୍ୟୁତ ସାମନ୍ତକୁ ଶୋଇଦେଲେନି। 24 ଘଣ୍ଟା ସିଏ ପାରିଲା କୋଉଠି, ଛିଙ୍କିଲା କୋଉଠି, ଜଗିକି ରହିଲେ। ଆଜି ନିଜ କର୍ମଚାରୀ ମନା ବେଳକୁ, ମରିଗଲା ବେଳକୁ ଆଉ ଓଟିଭିର ଭାଷା ନାହିଁ କି କଥା ବି ନାହିଁ, ପୁରା ନୀରବ। ତେଣୁ ଏଇ ହେଉଛି ଆପଣଙ୍କର ମିଡ଼ିଆ। ଏଇଆ ଏଇଆ କହୁଛନ୍ତି ଆପଣ, ଆମେ ହେଉଛେ ଏକ ନମ୍ବର ମିଡ଼ିଆ, ଆମେ ସବୁବେଳେ ପ୍ରକୃତ ନ୍ୟୁଜ୍ ପ୍ରକାଶ କରୁ, ମିଥ୍ୟା ନ୍ୟୁଜ୍ ବଜାଉନା। ଏ ମିଥ୍ୟା ନ୍ୟୁଜ୍ ଯଦି ନ ବଜା, ତାହେଲେ ଆଜି ବନ୍ଦ କରିକି ରଖିଛ କାହିଁକି? ସଂକଳ୍ପର ମୃତ୍ୟୁକୁ କାହିଁକି ଓଟିଭିରେ ବାଜୁନି? ତେଣୁ ଆପଣ ଏଡ଼େ କେଳେଙ୍କାରୀ ଲୋକ ଯେ ନିଜ କଥା ପଇଲା ବେଳକୁ ଆପଣ ସବୁବେଳେ ଚୁପ୍। ତେଣୁ ଏବେ ଆପଣଙ୍କର ବିଜେପି ସରକାର ଅଛି, ତେଣୁ ସଂକଳ୍ପକୁ ନ୍ୟାୟ ଦେବା ଲାଗି ଆଗକୁ ଆସନ୍ତୁ। ନହେଲେ ଆପଣଙ୍କ ମୁଖା କେମିତି ଖୋଲା ଯାଏ, ଆଗାମୀ ଦିନରେ ଆମେ ଖୋଲିକି ଦେଖେଇ ଦେବୁ।